ସାମାଜିକ ଗଣମାଧ୍ୟମ ଅପଶବ୍ଦ ଦଣ୍ଡ ମିଳିବ ବୋଲି। ଦେଖନ୍ତୁ, ଅପଶବ୍ଦ ବ୍ୟବହାର କଲେ ସାମାଜିକ ଗଣମାଧ୍ୟମରେ ଦଣ୍ଡ ମିଳିବା କଥା। କାହାକୁ ନିର୍ଦ୍ଦେଶ କରି କୁହାଯାଇଛି ଆପଣ? କାହାକୁ ନିର୍ଦ୍ଦେଶ କରିଥିବେ ସେ ଜାଣିଥିବେ। ସବୁଠୁ ଅଭଦ୍ର, ଅସଂସ୍କାରୀ ସବୁଠୁ ବେଶୀ ଭର୍ତ୍ତି ହେଇକି ଅଛନ୍ତି ତାଙ୍କ ଦଳରେ। ଆମର ସୋସିଆଲ ମିଡିଆ ଆକାଉଣ୍ଟକୁ ଆପଣ ଯାଆନ୍ତୁ, ଯୋଉଭଳି ଭାବରେ ବିଜେ ସତ୍ତାଧାରୀ ଦଳର ଫେକ୍ ଆଇଡି କରାଯାଇ ଯୋଉ ଭାବରେ ଟାର୍ଗେଟ କରାଯାଉଛି, ରାମ କହିବୁ ରାବଣ ଭଳି କାମ କରିବୁ, ଏ ଅପଶବ୍ଦ କିଏ ଆଗ ବ୍ୟବହାର କରୁଛି? ମା ଭଉଣୀଙ୍କ ପ୍ରତି ହୀନ ମନ୍ତବ୍ୟ କିଏ ଦଉଛି? ଆଗ କହିଦଉଥାଏ ପରକୁ, ବୁଦ୍ଧି ନ ଦିଶେଇ ଘରକୁ। ଇଏ ହଉଛି ଠିକ କଥା ଆଜ୍ଞା। ଯୋଉ କଥାଟି କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଯୋଉଭଳି ଆଇନ ମନ୍ତ୍ରୀ କହିଛନ୍ତି, ଯୋଉଭଳି ଭାବରେ ଆଇନ କାନୁନ ଉପରେ, ଆଜ୍ଞା ଆପଣ ମାନେ ଆଗ ଫେକ୍ ଆଇଡି ବନ୍ଦ କରି ମା ଭଉଣୀ ଭାଷା ଲଗେଇ ଯୋଉ ଗାଳି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ପ୍ରଥମେ ମୁଁ କହିବି, ଅପଶବ୍ଦ ପାଇଁ ଆପଣ ଯୋଉ ନିୟମଟି ଆଣିଛନ୍ତି, ବଢିଆ ନିୟମ। କିନ୍ତୁ ପବିତ୍ର ଗୃହ ବିଧାନସଭାରେ ମା ଭଉଣୀ ଭାଷା କିଏ କହିଥିଲା? ସ୍ୱାସ୍ଥ୍ୟ ମନ୍ତ୍ରୀ କୋଉ ଦଳର ମନ୍ତ୍ରୀ? ଆଉ ଯୋଉ ଡ୍ୟାସ୍ ଭାବମୂର୍ତ୍ତି କିଏ କହିଥିଲା? ଜୟନାରାୟଣ ମିଶ୍ର କୋଉ ଦଳର? ତେଣୁ ଅପଶବ୍ଦ ବ୍ୟବହାର କଥା ଯୋଉ କହୁଛନ୍ତି, ଆଗ ଆପଣଙ୍କ ଘର ସଜାଡନ୍ତୁ, ତାପରେ ବିରୋଧୀକୁ ଟାର୍ଗେଟ କରିବେ। ଦେଖୁଛନ୍ତି କି ଅପଶବ୍ଦ ବ୍ୟବହାର ଶୁଣନ୍ତୁ, କରୁଛନ୍ତି କାହିଁକି ବିରୋଧୀମାନେ? କରାଯାଉଛି? ସୋସିଆଲ ମିଡିଆରେ ତାଙ୍କର ପ୍ରଭାବ ଏତେ ମାତ୍ରାରେ ପଡିଛି, ତାଙ୍କର ପୁରା ମୁଖା ଖସି ଯାଉଛି। ତେଣୁ ସୋସିଆଲ ମିଡିଆଟାକୁ ଆମେ କ୍ୟାପଚର କରିନବୁ। ମିଡିଆ ତ କ୍ୟାପଚର କରିଛୁ, ମାନେ ଗୋଦି ମିଡିଆ ହେଇସାରିଛି। ଖବର ଗୋଟେ ଦେଖିବେ, ଆପଣମାନଙ୍କ ଭଳିଆ ନିରପେକ୍ଷ ସାମ୍ବାଦିକତା ପାଇଁ, ସାମ୍ବାଦିକ ମାନଙ୍କ ପାଇଁ ଆଜି ଖବର ଯାଉଛି। ତେଣୁ ସେଇଗୁଡାକ ହିଁ ଆମେ କଣ୍ଟ୍ରୋଲ କରିଦେବୁ, ସୋସିଆଲ ମିଡିଆଟାକୁ କଣ୍ଟ୍ରୋଲ କରିଦେବୁ। କିନ୍ତୁ ପ୍ରଥମେ ଜୟନାରାୟଣ ମିଶ୍ର ମହୋଦୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ କୋଉ ଭାଷା ପ୍ରୟୋଗ କରୁଥିଲେ? ସେଟା ଅପଶବ୍ଦ ନା ଓଡ଼ିଆ ଡିକ୍ସନାରୀର ସଂସ୍କୃତ ଶବ୍ଦ କି ଭଲ ଶବ୍ଦ, ତାକୁ ଆଇନ ମନ୍ତ୍ରୀ ପ୍ରଥମେ ସ୍ପଷ୍ଟତା ଦିଅନ୍ତୁ।